ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ସବୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 ଏସଏ 2 ପ୍ରଶ୍ନ ଆସିଗଲା, ବାର୍ଷିକ ପରୀକ୍ଷା ପ୍ରଶ୍ନ। ଭିଡ଼ିଓକୁ ଲାଇକ୍ କର। ପିଲାମାନେ ଦେଖ, ଶ୍ରେଣୀ ହେଉଛି ଚତୁର୍ଥ, ବିଷୟ ହେଉଛି ପରିବେଶ ଅଧ୍ୟୟନ ବିଜ୍ଞାନ। ପରିବେଶ ଅଧ୍ୟୟନ ବିଜ୍ଞାନ ପ୍ରଶ୍ନପତ୍ର ଦେଖ ପିଲାମାନେ। ଏଇଟା ହେଉଛି, ଲେଖିବ ଏଠି ଚତୁର୍ଥ ଶ୍ରେଣୀର ହେଲା, ଶିକ୍ଷାର୍ଥୀର ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା। ଓକେ, ଦେଖ ପିଲାମାନେ, ଏଠି 1 ନମ୍ବର ଦେଖ। ଗାଜର ଭିଟାମିନ୍ ଏ, କଞ୍ଚା ଲଙ୍କା କ'ଣ ହେବ? ଏଠି 1ରୁ 2 ପର୍ଯ୍ୟନ୍ତ ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ ପୂରଣ କରିବ। ଗାଜରରେ ଭିଟାମିନ୍ ଏ ଅଛି, କଞ୍ଚା ଲଙ୍କାରେ ଭିଟାମିନ୍ ସି ଲେଖିବ। ଭିଟାମିନ୍ ସି ଲେଖିବ, ଖାଲି ସି ଲେଖିବନି। ଭିଟାମିନ୍ ଏ, ଏଠି ଭିଟାମିନ୍ ସି ଲେଖିବ। ହେଲା, ପତ୍ର ଉତ୍ସେଚନ ପ୍ରଣାଳୀରେ ଜଳ ନିର୍ଗତ ହୁଏ। ଚେର କ'ଣ ହେବ? ଚେର କ'ଣ କରିବ? ପତ୍ରରେ ଉତ୍ସେଚନ ହୁଏ। ଚେର କ'ଣ କରିବ? ଶୋଷଣ। ଚେରରେ ଲେଖିବ ଶୋଷଣ। ହେଲା, ତାପରେ ଧ୍ରୁବ ତାରା ଉତ୍ତର ଦିଗ, ସପ୍ତର୍ଷିମଣ୍ଡଳ ସେଇ ଉତ୍ତର ଦିଗ, ଉତ୍ତର ଦିଗ। ତାପରେ ଦେଖ ପିଲାମାନେ, 4ରୁ 7 ପର୍ଯ୍ୟନ୍ତ ଉତ୍ତର ଲେଖିବା। ଘରେ ବ୍ୟବହାର କରୁଥିବା ଗୋଟିଏ ସଞ୍ଚୟକାରୀ କାଣ୍ଡର ନାମ ଲେଖ। ସଞ୍ଚୟକାରୀ କାଣ୍ଡ, ଅଦା, ପିଆଜ, ଆଳୁ, ସାରୁ ସବୁ ଲେଖିପାରିବ। ହେଲା, ଅଦା, ଆଳୁ, ସାରୁ ଯାହା ଲେଖିପାରିବ। ଦେଖ ପିଲାମାନେ, ତାପରେ ତୁମ ଘରେ ଥିବା ଦୁଇଟି ତରଳ ପଦାର୍ଥର ନାମ ଲେଖ। ତରଳ ପଦାର୍ଥ ପାଣି, ତେଲ, କ୍ଷୀର। ହେଲା, ପାଣି, ତେଲ ଯାହା ଲେଖିପାରିବ, କ୍ଷୀର। ତାପରେ ଦେଖ ପିଲାମାନେ, 6 ନମ୍ବର, ଲଙ୍କା ଗଛକୁ ପତ୍ରମୋଡ଼ା ରୋଗ ନ ହେବା ପାଇଁ ତୁମେ କ'ଣ କରିବ? ଲଙ୍କା ଗଛ ପତ୍ରମୋଡ଼ା ରୋଗ ନ ହେବା ପାଇଁ କ'ଣ କରିବ? ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମୋଡ଼ା ରୋଗ ହେବ ନାହିଁ। ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି, ମାଛ ଯେତେବେଳେ କେଳଉ ମାଛ କାଟନ୍ତି, ସେ ଧୋଇ ସାରିଲା ପରେ ସେ ପାଣିକୁ ଲଙ୍କା ଗଛ ମୂଳରେ ଦେଲେ ପତ୍ରମୋଡ଼ା ରୋଗ ହେବ ନାହିଁ। ଓକେ, ତାପରେ ଦେଖ ପିଲାମାନେ, ଚାଷ ଜମିର ଉର୍ବରତା ବଢ଼ାଇବା ପାଇଁ କ'ଣ କରିବା କରାଯାଇପାରିବ? ଚାଷ ଜମିରେ ଉର୍ବରତା ହେଲା, ସାର ଓ ଖତ ଦେବାକୁ ପଡ଼ିବ। କ'ଣ କ'ଣ ଦେବ? ସାର ଓ ଖତ। ତାପରେ ଦେଖ ପିଲାମାନେ, 8 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଉତ୍ତର ଦୁଇଟି ବାକ୍ୟ ଲେଖିବ, 2 ମାରିକିଆ ଗଲା, 1 ମାରିକିଆ ଗଲା, ତା 2 ମାରିକିଆ। ତୁମ ବିଦ୍ୟାଳୟ ପରିବେଶକୁ ପରିଷ୍କାର ରଖିବା ପାଇଁ କ'ଣ କରିବ? ବିଦ୍ୟାଳୟ ପରିବେଶ ପରିଷ୍କାର ରଖିବା ପାଇଁ କ'ଣ କରିବ? 2ଟା ବାକ୍ୟ ଲେଖିବ। 1 ରହୁଛି, ପ୍ରତିଦିନ ଶ୍ରେଣୀଗୃହ ଓଳାଇ ପରିଷ୍କାର କରିବା, ଶ୍ରେଣୀଗୃହ ପରିଷ୍କାର କରିବା, ଡଷ୍ଟବିନ୍ ବ୍ୟବହାର କରିବା। 2ରେ ଡଷ୍ଟବିନ୍ ବ୍ୟବହାର କରିବା, ଗାତ ଖୋଳି ଅଳିଆ ଆବର୍ଜନାକୁ ପକାଇବା ଆଉ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ହେଲା, ମୁଁ ଯାହା କହିଲି ସେଇଟା ଲେଖିବ। 9 ନମ୍ବର, ଘରେ ମା ଜଳକୁ ପରିଷ୍କାର ପାଇଁ ବା ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ କରିଥାନ୍ତି? ପାଣିକି ଫୁଟେଇଥାନ୍ତି। 1ର ପାଣିକୁ ଫୁଟାଇଥାନ୍ତି। ପାତ୍ରରୁ ଡଙ୍କି ଦ୍ୱାରା ପାଣିକୁ କାଢ଼ନ୍ତି, ଡଙ୍କି ଦ୍ୱାରା ପାଣିରେ ପାଣିକୁ କାଢ଼ନ୍ତି। ପରିଷ୍କାର ପାତ୍ର ବ୍ୟବହାର କରନ୍ତି। 3 ରହୁଛି, ପରିଷ୍କାର ପାତ୍ର ବ୍ୟବହାର କରନ୍ତି। 10 ନମ୍ବର ଦେଖ, ସରକାର ବିଭିନ୍ନ ସ୍ଥାନରେ ଅଭୟାରଣ୍ୟ କାହିଁକି ସୃଷ୍ଟି କରିଛନ୍ତି? ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ, ସେମାନଙ୍କର ବଂଶ ଲପରୁ ବଂଶ ସେମାନଙ୍କର ପଶୁପକ୍ଷୀମାନଙ୍କର ବଂଶ ଲପକୁ ରୋକିବା ପାଇଁ ବାସସ୍ଥାନ ସୃଷ୍ଟି କରିବା ହେଲା। ବାସସ୍ଥାନ ସୃଷ୍ଟି କରିବା ପାଇଁ ତାଙ୍କମାନଙ୍କ ପାଇଁ, ସେଇ ପଶୁପକ୍ଷୀମାନଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟି କରିଛନ୍ତି। ତାପରେ ଦେଖ, ପରିବେଶର ସଂରକ୍ଷଣ ନିମିତ୍ତ ସଚେତନତା ବୃଦ୍ଧି ପାଇଁ କ'ଣ କରାଯାଇପାରିବ? କ'ଣ କରିବ ନା, ସଚେତନତା ରାଲିରେ ଯୋଗ ଦେବା, ବିଭିନ୍ନ ପୋଷ୍ଟର ତିଆରି କରି ମାନେ ଗାଁ ବୁଲିବ, ଗଛ ଲଗାଇବା ପାଇଁ ମାନେ ଆମେ ଲୋକମାନଙ୍କୁ ବୁଝେଇବା ରାଲି ମାଧ୍ୟମରେ, ଗାଁ ମାନେ ରାଲି ମାଧ୍ୟମରେ ଲୋକମାନଙ୍କୁ ଗଛ ଲଗାଇବା ପାଇଁ ବୁଝେଇଲେ ପରିବେଶ ସଂରକ୍ଷଣ ହେଇପାରିବ। ଏଇଟା ସଚେତନତା ପ୍ରୋଗ୍ରାମ। ତାପରେ ଦେଖ ପିଲାମାନେ, ଆବର୍ତ୍ତନ ପରିକ୍ରମଣ ପାର୍ଥକ୍ୟ ଦର୍ଶାଅ। ମୁଁ ଯାହା କହୁଛି ସେଟା ଲେଖିବ କସ୍ତମ କସ୍ତମର କସ୍ତମ ନେଇ ଏକଟ ସେକଟ ଲେଖିବ ହେଲା। ଏକ ରହୁଛି ଆବର୍ତ୍ତନ ହେଉଛି ପୃଥିବୀ ନିଜ ଅକ୍ଷ ଚାରିପଟେ, ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲେ, ବୁଲିବାକୁ ଆବର୍ତ୍ତନ। ଏକ ଲେଖିବ ପୃଥିବୀ କକ୍ଷପଥରେ ସୂର୍ଯ୍ୟକୁ ସୂର୍ଯ୍ୟ ଚାରିପଟେ ଚାରିପାଖରେ ବୁଲେ, ଏଇଟା ହେଉଛି ପରିକ୍ରମଣ। ଏଠି ଦୁଇ ଲେଖିବ ଘୁରି ଆସିବାକୁ ଆବର୍ତ୍ତନ କୁହାଯାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରି ଆସିବାକୁ ଆବର୍ତ୍ତନ ହେଲା। ପିଲାମାନେ ଏଇଟା ଯେଉଁ ଆବର୍ତ୍ତନ ଦୁଇ ଲେଖିବନି, ସେଇଟା ଆବର୍ତ୍ତନ କହିବା। ଆବର୍ତ୍ତନ ମାନେ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରି ଆସିବାକୁ ଆବର୍ତ୍ତନ କୁହାଯାଏ। ଏଠି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲି ଆସିବାକୁ ପରିକ୍ରମଣ କୁହାଯାଏ। ଓକେ, ଆବର୍ତ୍ତନ କାଳ ଏଇଟା ହେଉଛି 24 ଘଣ୍ଟା ବା ଏକ ଦିନ, ଏଇଟା ହେଉଛି 365 ଘଣ୍ଟା ହେଲା ବା ଏକ ବର୍ଷ। ଏଇଟା ହେଉଛି ପରିକ୍ରମା ସମୟ ହେଲା। ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ? ତୁମ ବୟସର ପିଲାମାନଙ୍କୁ ଆବଶ୍ୟକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ପାଇଁ ଡାକ୍ତର କାହିଁ କୁହନ୍ତି? ଦେଖ ମୁଁ କହିଦେଉଛି, ଯାହା କହୁଛି ଲେଖିବ। ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀର ବୃଦ୍ଧିରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନରେ ଓ ଶରୀରର କ୍ଷୟପୂରଣରେ ସାହାଯ୍ୟ କରେ। ଆମ ବୟସର ପିଲାମାନଙ୍କର ଶରୀର ବୃଦ୍ଧି ଓ ବିକାଶ ପାଇଁ ଆବଶ୍ୟକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ପାଇଁ ଡାକ୍ତର କୁହନ୍ତି। ତାହେଲେ ଶରୀର ବୃଦ୍ଧି, ବିକାଶ ହେଲା ପାଇଁ ଆବଶ୍ୟକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ପାଇଁ ଡାକ୍ତର କୁହନ୍ତି ହେଲା। ତା ସହିତ ସ୍ନାୟୁ, ଚର୍ମ, ବାଳ, ନଖ ଗଠନରେ ଆଉ ଶରୀର କ୍ଷୟ ପୂରଣ ପାଇଁ ମଧ୍ୟ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। ଓକେ, ଏତିକି ଥିଲା ତୁମର ବିଜ୍ଞାନ ପ୍ରଶ୍ନପତ୍ର, ପରିବେଶ ଅଧ୍ୟୟନ ବିଜ୍ଞାନ ଚତୁର୍ଥ ଶ୍ରେଣୀ। ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର, ସବୁ ସାଙ୍ଗମାନଙ୍କୁ ଲିଙ୍କ ସେୟାର କରିଦିଅ। 2025 ମସିହା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଏସ୍ ଏ ଟୁ ପ୍ରଶ୍ନପତ୍ର। Thank you, ଧନ୍ୟବାଦ।